ଅନଲାଇନ୍ ଶିଶୁ ଯୌନ ନିର୍ଯାତନା ମାମଲାରେ ଓଡ଼ିଶାରେ ସିବିଆଇର ପ୍ରଥମ ଗିରଫଦାରୀ। ଢେଙ୍କାନାଳ ଜୁବ୍ଲି ଟାଉନ୍ କଲୋନୀ ସାହିର ସୁରେନ୍ଦ୍ର ନାୟକ ଗିରଫ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରାଗଲା ହାଜର। ଦେଶୀ ଏସ୍ଏମ୍ଏସ୍ ସାଇଟ୍ର ଏଜେଣ୍ଟ ସାଜି ବିକିଥିଲେ 50ରୁ ଅଧିକ ଫର୍ମ ଫିଲ୍। ଭିଜିଲାନ୍ସ ରିମାଣ୍ଡରେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ ଦୁଇଦିନିଆ ରିମାଣ୍ଡରେ ଆଣି ଓଲିଉଡ୍ ଲିଙ୍କର ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। କେଉଁଠୁ ଅର୍ଥ ଆଣି ସିନେମାରେ ଖଟାଇଥିଲେ ଚାଲିବ ତନାଘନା। ଆକାଉଣ୍ଟରେ ଥିବା 1.5 କୋଟି ଟଙ୍କାର ବି ଖୋଲିବ କୁମର। ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ। ବେଙ୍ଗାଲୁରୁରେ ଥାଇ କରିଥିଲା ହ୍ୟାକ୍, ଗିରଫ କରିବାକୁ ଦିଲ୍ଲୀ ସାଇବର ୟୁନିଟ୍ର ସହଯୋଗ ନେଲା କ୍ରାଇମ୍ବ୍ରାଞ୍ଚ। ଏଡିଜି ସଞ୍ଜୀବ ପଣ୍ଡା କହିଲେ ଦିଲ୍ଲୀରେ କରିଥିଲା ସମାନ ଧରଣର ଠକେଇ, ଧରାପଡ଼ିଛି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ଟିକସ ଫାଙ୍କି ଅଭିଯୋଗ। ରାଜ୍ୟର ବଡ଼ ବଡ଼ ଫର୍ଣ୍ଣିଚର ଗୋଦାମରେ ଜିଏସ୍ଟି ରେଡ୍। ଏକକାଳୀନ 14 ଜିଲ୍ଲାର ଗୋଦାମରେ ଚଢ଼ାଉ, କେବଳ ଭୁବନେଶ୍ୱରରେ 4ଟି ସ୍ଥାନରେ ରେଡ୍। 136 ଜଣ ଅଫିସର ସାମିଲ। ନୂଆ ଭୋଟର ତାଲିକା ଓ ସଂଶୋଧନ ନେଇ ସିଇଓଙ୍କ ସୂଚନା। ଇ କ୍ୟାମ୍ପେନ୍ରେ ନାଁ ଦେଇ ତାଲିକାଭୁକ୍ତ ହୋଇପାରିବେ ନୂଆ ଭୋଟର। ଉଭୟ ଅଫ୍ଲାଇନ୍ ଏବଂ ଅନ୍ଲାଇନ୍ରେ କରିହେବ ଆବେଦନ। ସଠିକ୍ ଠିକଣା ଫୋନ୍ ନମ୍ବର ଦେବାକୁ ଅନୁରୋଧ। ନଭେମ୍ବର 23କୁ ଘୁଞ୍ଚିଲା ଦିଲ୍ଲୀ ପ୍ରଦୂଷଣ ମାମଲାର ଶୁଣାଣି। କାର୍ଯ୍ୟପାଳିକା ଉପରେ ବର୍ଷିଲେ ସୁପ୍ରିମକୋର୍ଟ, କହିଲେ ଚାଷୀଙ୍କ ଉପରେ ଲଦନୀ ଦୋଷ। ନ୍ୟାୟପାଳିକା ଉପରେ ସମାଧାନ ଜାଣି ଚୁପ୍ ବସନି। ସେପଟେ ୱାର୍କ ଫ୍ରମ୍ ହୋମ୍ ସପକ୍ଷରେ ନୁହନ୍ତି କେନ୍ଦ୍ର ସରକାର। ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। 76 ବର୍ଷରେ ବୁଝିଲେ ଆଖି। ଭୁବନେଶ୍ୱର ବାସଭବନରେ ନେତା, ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ବିଧାନସଭା ପାର୍ଟି ଅଫିସ୍ ହୋଇ ଜନ୍ମମାଟି ମାଛ ଗାଁଗଲା ମର ଶରୀର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ T20 ଲଢ଼େଇ। ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ, ଆକ୍ସନ ମୋଡ୍ରେ ଦାବିଡ୍। ବିଶ୍ୱକପ୍ ବଦଲା ନେବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସେପଟେ ୱିଲିୟମସନ୍ଙ୍କ ବିନା ମୈଦାନକୁ ଓହ୍ଲାଇବେ ବ୍ଲାକ୍ କ୍ୟାପ୍ ଟିମ୍। ସାଉଦି ନେବେ ନେତୃତ୍ୱ।